ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିହିଡି ବ୍ଲକ ଗାଁପଡ଼ାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୟ ସଂକଳ୍ପ ସଭା ଅନୁଷ୍ଠିତ ହୋଇଯାଇଛି। ସୋମବାର ପୂର୍ବାହ୍ନରେ ଏହି ବିଜୟ ସଂକଳ୍ପ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇ ଓଡ଼ିଶାରେ ବିଜେପି ସରକାର ଗଠନ କରିଲେ ଏକ ଟଙ୍କାରେ 5 କିଲୋ ଚାଉଳ ସହିତ ଅଧା କିଲୋ ଡାଲି ଓ ଲୁଣ, ମେଧାବୀ ଛାତ୍ରୀଙ୍କୁ ସ୍କୁଟି ମିଳିବା ସହିତ ଚିଟ୍ଫଣ୍ଡ ଚୋର, ଖଣି ଚୋର ଓ ପିଶିଖିଆ ସରକାରୀ ଅଧିକାରୀଙ୍କୁ ଜେଲ୍ ପଠାଇବା ପ୍ରଥମ ପଦକ୍ଷେପ ହେବ ବୋଲି କହିଥିଲେ। ଧାମନଗର ପ୍ରଭାରୀ ବୁଦ୍ଧଦେବ ଜେନାଙ୍କ ସଞ୍ଚାଳନାରେ ଅନୁଷ୍ଠିତ ଉକ୍ତ ବିଜୟ ସଂକଳ୍ପ ସମାବେଶରେ ଧାମନଗର ବିଧାୟକ ପ୍ରାର୍ଥୀ ବିଷ୍ଣୁ ସେଠୀ, ଭଦ୍ରକ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ବାସୁଦେବପୁର ବିଧାନସଭା ପ୍ରାର୍ଥୀ ମାଧବାନନ୍ଦ ମଲ୍ଲିକ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମନସ୍ମିତା ଖୁଣ୍ଟିଆ, ରଞ୍ଜିତା ସ୍ୱାଇଁ, ଉଷାକାନ୍ତ ନାୟକ, କୃଷ୍ଣଚନ୍ଦ୍ର ସାହୁ, ପ୍ରଦୀପ ବଳ ପ୍ରମୁଖ ଉପସ୍ଥିତ ହୋଇ ଅପାରଗ ରାଜ୍ୟ ସରକାରକୁ ବଦଳାଇବା ସହ ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ ସରକାର କରିବା ପାଇଁ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ନିର୍ଣ୍ଣାୟକ ଭୂମିକା ନେବେ ଆମର ମହିଳାମାନେ, ଯେଉଁ ଶୋଷଣ ବିରୋଧୀ ସରକାର, ଯେଉଁ ମହିଳା ବିରୋଧୀ ସରକାର, ମହିଳାମାନଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର, ଛୋଟ ଛୁଆଠୁ ଆରମ୍ଭ କରି ଜଣେ 70 ବର୍ଷର ବୟସ୍କ ମହିଳା ପର୍ଯ୍ୟନ୍ତ ଯେଉଁ ମନୋଦୁଷ୍କର୍ମର ଶିକାର ହେଉଛି, ମହିଳାମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଆଜି ମହିଳାମାନେ ନିର୍ଣ୍ଣୟ କରିଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜେପି ସମର୍ଥିତ ପ୍ରାର୍ଥୀ ବିଷ୍ଣୁ ଚନ୍ଦ୍ର ସେଠୀ ନିଶ୍ଚୟ କରିବେ, ଆଉ ଏ ଅଞ୍ଚଳର ବିକାଶ ବା ମହିଳାମାନଙ୍କର ବିକାଶକୁ ନିଶ୍ଚୟ କରିବେ। ଆଜି ଗଣମାଧ୍ୟମ କହିଛି 23 ତାରିଖ ପରେ ପରେ ଯେଉଁ ନିର୍ବାଚନ ଅଛି 4% ସରକାରୀ ଦଳର ଭୋଟ ହ୍ରାସ ଘଟିବ ଏବଂ ବିଜେପିର 4% ବଢ଼ିବ। ଏସବୁ କଥାକୁ ଆମେ ମଧ୍ୟ ଭାବୁନୁ। ଆଜି ଲୋକଙ୍କ ସହିତ ଆମେ ଅଛୁ, ଲୋକେ ଆମକୁ ଗ୍ରହଣ କରୁଛନ୍ତି, ଲୋକେ ଆମକୁ ପସନ୍ଦ କରୁଛନ୍ତି ଏବଂ ଆମେ ବିଜୟୀ ହେବୁ। ବିଜୁ ଜନତା ଦଳ ସମସ୍ତ କଳ ବଳ କୌଶଳ ଓ ବାହୁବଳ ପ୍ରୟୋଗ କରି ନିର୍ବାଚନ ଜିତିବାକୁ ଯେଉଁ ପ୍ରୟାସ ଆରମ୍ଭ କରିଛି, ସାଧାରଣ ଲୋକେ ଏହାର ଜବାବ ଦେବେ ବୋଲି ମତ ପ୍ରକାଶ ପାଇଥିଲା। ଏଠିକାର ଯୋଉ ସ୍ଥାନୀୟ ସରକାର ଯାହାର ଗୁଣ୍ଡା ରାଜ ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ ଓଡ଼ିଆ ଲୋକମାନେ ଅତିଷ୍ଠ ହେଲେଣି। ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଓଡ଼ିଆ ଲୋକମାନେ ଏଥର ଯିବେ, ଏକ ଆଶ୍ଚର୍ଯ୍ୟଜନକ ନିର୍ବାଚନ ଫଳାଫଳ ଆସିବ। ଓଡ଼ିଶାରେ ମୋଦିଙ୍କର ଡବଲ ଇଞ୍ଜିନ୍ର ନିବେଦନ କାମ କରିବ, ଦିଲ୍ଲୀରେ ମୋଦି ସରକାର ହେବ। ଏଠିକାର ଏମ୍ପି ପ୍ରାର୍ଥୀ ଯୁବ ସାଥୀ ଅଭିମନ୍ୟୁ ସେଠୀ ଭଲ ଭୋଟରେ ଜିତିକି ଯିବେ। ଭଦ୍ରକ ଜିଲ୍ଲାର 5ଟି ଯାକ ବିଧାନସଭା ଆମେ ଭଲ ଭୋଟରେ ଜିତିବୁ। ଏଠିକାର ପ୍ରାର୍ଥୀ ବିଷ୍ଣୁ ସେଠୀ ରେକର୍ଡ ମାର୍ଜିନ୍ରେ ଜିତିବେ। ବେବିନାର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତମାନଙ୍କୁ ପୃଷ୍ଠପୋଷକତା ଦେଉଥିବା ଗୁଣ୍ଡା ପ୍ରଦୀପ୍ତ ମହାରଥୀ, ନବୀନ ବାବୁଙ୍କର ଗୁଣ୍ଡା ରାଜର ଏତେ ନିଶା ନିର୍ବାଚନ କମିଶନ ଫ୍ଲାଇଂ ସ୍କ୍ୱାଡ ମାନଙ୍କୁ ବି ମାର୍ପିଟ କରିଲେ, ନ୍ୟାୟ ଉପରେ କେହି ନାହିଁ। ବିଜେପି ସରକାର ଆସିଲେ ଗୁଣ୍ଡା ଆଇନ ଆଣିବ, ଏ ସବୁ ଗୁଣ୍ଡାମାନଙ୍କୁ ଜେଲ୍ ଦେବ। ତିହିଡିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।